ସମସ୍ତଙ୍କୁ ମୋର ନମସ୍କାର। ଜାଣିଛନ୍ତି, ବର୍ଷା ସିଜନ୍ ଚାଲିଛି ଆଉ ଆପଣମାନେ ଭଲରେ ଥିବେ, ଆପଣ ନିରୋଗ ଥିବେ। ଆଜି ଆଉ ଏକ ଡିଜିଜ୍ ଉପରେ ଆମେ ଆଲୋଚନା କରିବା। ସେ ଡିଜିଜ୍ ହେଲା ଆମ ଘରୋଇ ରୋଗ, ଯେଉଁଥିରେ କି ଆମ ମା ଭଉଣୀମାନେ ସବୁବେଳେ ଆଫେକ୍ଟେଡ଼ ହୁଅନ୍ତି ଆଉ ଯେଉଁ ରୋଗଟା ବି ନିରାକରଣ ହେବା ବହୁତ କଷ୍ଟ ହୋଇଯାଇଥାଏ। ଠିକ୍ ସେ ଟ୍ରିଟମେଣ୍ଟ ନେଇପାରନ୍ତିନି, ସେଥିପାଇଁ ବହୁତ କଷ୍ଟ ହୁଏ ନିରୋଗ ହେବାକୁ, ଭଲ ହେବାକୁ। ଏଇ ରୋଗ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ଆଉ କେମିତି ଭଲସେ ପୁରା ଦୂର କରିବା, ସେ ରୋଗ ବିଷୟରେ ମୁଁ ଆଜି ସେ ବିଷୟରେ ଆଲୋଚନା କରିବା। ଫାଷ୍ଟ ହେଲା ଆମର ଜାଣିଥିବେ ଆପଣ ମାନେ, ଆମେ ଘରୋଇ ଲୋକମାନେ, ମାନେ ମା ଭଉଣୀମାନେ କେମିତି ରୋଗରେ ଆଫେକ୍ଟେଡ଼ ହେଉଛି। ସେ ରୋଗ ନାଁ ଆପଣ ତ ଭଲସେ ଜାଣିଥିବେ, ପାଣିଖିଆ। ସବୁବେଳେ ପାଣି ଖାଉଥିବ ଗୋଡ଼ ଆଉ ତା'ର କିଛି ଟ୍ରିଟମେଣ୍ଟ କରିବେନି। ସେଇ ଗୋଡ଼ରେ ସେ ସେମିତି କାମ କରୁଥିବେ, ବାସନ ମାଜୁଥିବେ, ଘର କାମ କରୁଥିବେ, ସବୁ ଠାକୁର ପୂଜା ସବୁଥିରେ କରୁଥିବେ, କିନ୍ତୁ ତା'ର ଟ୍ରିଟମେଣ୍ଟ ନ କଲେ ଜଣଙ୍କ ଠାରୁ ଆଉ ଜଣକୁ ବ୍ୟାପିଥାଏ। ତା'ର କାରଣ କର ତା କାରଣ ହେଲା ଟିନିଆ ଇନଫେକ୍ସନ୍ ହୋଇଥାଏ। ଟିନିଆ ଫଙ୍ଗାଲ ଇନଫେକ୍ସନ୍ ହେଇକି ସେଇଟା ଆମର କ'ଣ ସବୁ ସାଇନ୍ ସିମ୍ପଟମ୍ ଦେଖାଏ, ମାନେ ହାତ ପାଣି ପାଣି ଖାଇକି ହାତ କନ୍ଦି ଗୁଡ଼ା ସବୁ ପାଣି ଖାଇଯାଇଥାଏ, ରେଡ଼୍ ରାସ୍ ହୁଏ, ସବୁ ଅଲସର୍ ହେଇଯାଇଥାଏ, ସିଭିୟର୍ ଇଚିଂ ବି ହୁଏ, ଯାହାଫଳରେ ମାନେ କାମ ବି କରି ହୁଏନି, ପୁରା ଛାଡ଼ି ଦେଇଥାଏ, ସ୍କିନ୍ ଗୁଡ଼ାକ ପୁରା ବ୍ରେକ୍ ଡାଉନ୍ ହେଇଯାଇଥାଏ, ରାସେସ୍ ହୁଏ। ଏଇସବୁ ସିମ୍ପଟମ୍ ସବୁ ସାଇନ୍ ଆଉ ସିମ୍ପଟମ୍ ଦେଖାଏ। ତା'ର ଟେଷ୍ଟ କେମିତି? ଆମର ତା'ର ଟେଷ୍ଟ ଗୋଟେ ପାପ୍ ସ୍ମିୟର ଗୋଟେ କରାଯାଏ। ପାପ୍ ସ୍ମିୟର ଗୋଟେ କରାଯାଏ, ସେ ମେଡ଼ିକାଲରେ କରାଯାଏ। ଆମେ କେମିତି ତା'ର ଟ୍ରିଟମେଣ୍ଟ ଆମର ଘରୋଇ କମ୍ୟୁନିଟିରେ ରହିକି ଆମେ କେମିତି ଟ୍ରିଟମେଣ୍ଟ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ ଦେଖିଲେ ଆମର ପାଣିଖିଆ ହେଇଛି। ପାଣିଖିଆକୁ ଟ୍ରିଟମେଣ୍ଟ କରିବାକୁ ଆମର ମେଡ଼ିକାଲରେ ଗୋଟେ ଟ୍ୟାବଲେଟ୍ ମିଳୁଛି, ଟର୍ବିନାଫାଇନ୍ ଟ୍ୟାବଲେଟ୍। ଏଇ ଟର୍ବିନାଫାଇନ୍ ଟ୍ୟାବଲେଟ୍, ଏଇ ଟ୍ୟାବଲେଟ୍ଟା ଆପଣ ଖାଇବେ। କେତେ? 2 ସପ୍ତାହ ଖାଇବେ। ଦିନକୁ ଦୁଇଥର ଖାଇବେ। ଦୁଇଥର ଖାଇଲା ପରେ 250 ଏମ୍ଜିର ଦିନକୁ ଦୁଇଥର ଖାଇବେ 2 ସପ୍ତାହ। ପ୍ଲସ୍ କ୍ଲୋଟ୍ରିମାଜଲ୍ ଅଏଣ୍ଟମେଣ୍ଟ ଗୋଟେ ମିଳୁଛି। ଦେଖନ୍ତୁ, କ୍ଲୋଟ୍ରିମାଜଲ୍ ଅଏଣ୍ଟମେଣ୍ଟ। ଏଇ ଅଏଣ୍ଟମେଣ୍ଟଟା ଆପଣ ଲଗେଇ ପାରନ୍ତି। ଅଏଣ୍ଟମେଣ୍ଟ ନ ଲଗେଇ ପାଇଲେ ବି ଆପଣ ଯେଉଁ ପାଉଡ଼ର ବି ମିଳୁଛି, ପାଉଡ଼ର ବି ଆପଣ ଆଣିକି ଲଗେଇ ପାରିବେ। ପୁରା ଫୁଲ୍ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ। ନାହିଁ ଦିନେ ଲଗେଇଦେଲେ ଆରାମ ଲାଗିଲା, ଆଉ ଲଗେଇବାନି, ସେମିତି କଲେ ରୋଗ ଭଲ ହେବନି। ଆପଣ କଣ୍ଟିନ୍ୟୁ ପୁରା 2 ସପ୍ତାହ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ବି ଗୋଡ଼ ନଖ ବି ମାନେ ପଶିଯାଇଛି, ଆମର ତିନିଟା ପାର୍ଟ, କ୍ୟୁଟିକିଲ୍, ନେଲ୍ ବେଡ଼୍ ଆଉ ଫୋଲ୍ଡ, ନେଲ୍ ଫୋଲ୍ଡ, ତିନିଟା ପାର୍ଟ, କ୍ୟୁଟିକିଲ୍, ନେଲ୍ ବେଡ଼୍ ଆଉ ନେଲ୍ ଫୋଲ୍ଡ। ଯଦି ନେଲ୍ ବେଡ଼୍ ପଶିଯାଇଛି ସ୍କିନ୍ ଭିତରେ ବି ଆମେ ତାକୁ କ'ଣ କରିବା ବି କାଟି ଦେଇପାରିବା। ସେଥିପାଇଁ ବି ପାଣି ଖାଇ, ଏଠି ବି ପାଣି ଖାଇଯାଇଥାଏ କ୍ୟୁଟିକଲ୍ ଭିତରେ। ଆଉ ଏ ଯେଉଁ ଏଇ ଏରିଆକୁ ଆମେ ଭଲସେ କ'ଣ କରିବା? ଡ୍ରାଏ ରଖିବା। ସବୁବେଳେ ଅଏଣ୍ଟମେଣ୍ଟ ଲଗେଇକି ଡ୍ରାଏ ରଖିବା। ଯଦି ହେଇଯାଇଛି, ଆମେ ଆଫେକ୍ଟେଡ଼ ହେଇଛି, ବେଶୀ ଓଦା ହେବାନି, ଡ୍ରାଏ ରଖିବା, ହାଇଜିନ୍ ମେଣ୍ଟେନ୍ କରିବା ଆଉ କ୍ଲିନ୍ ସବୁ ରଖିବା। ଯାହା ବି ୟୁଜ୍ କରୁଥିଲେ ଆଉ କି ମାନେ ଯାହାକୁ ପାଣି ଖାଇଛି, ସିଏ ଯେଉଁ ବସ୍ତ୍ର କି ଯାହା ୟୁଜ୍ କରୁଛି, ସୁ ୟୁଜ୍ କରୁଛି, ତାକୁ ଆଉ କେହି ୟୁଜ୍ କରିବେନି। ଏଇଟା ଟିନିଆ ଇନଫେକ୍ସନ୍ ନା, ସେ ଜଣଙ୍କ ଠାରୁ ଅନ୍ୟ ଜଣକୁ ବି ଦେଇପାରେ। ଆଉ ସକ୍ସ ପୁରା କ୍ଲିନ୍ କରିବେ, ହାତ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଡ୍ରାଏ ରଖିବେ। ପୁରା ଡ୍ରାଏ ରଖିଲେ ଏଇଟା ଠିକ୍ ହେଇଯିବ, ଆପଣ ଭଲ ହେଇଯିବେ, ସୁସ୍ଥ ହେଇଯିବେ ଆଉ 2 ସପ୍ତାହରେ ଆପଣ ପୁରା ନିରୋଗ ହେଇଯିବେ, ଠିକ୍ ସେ ଟ୍ରିଟମେଣ୍ଟରେ ରହିବେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବି କରିବେ କେମିତି ଲାଗିଲା ଭିଡ଼ିଓଟା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କ ସେବାରେ ସଦା ସର୍ବଦା ରହିଲି। ଜୟ ଜଗନ୍ନାଥ, ନମସ୍କାର।